ଆଜି ଶନିବାର, 10ଟି ଅନୁଚିନ୍ତା ନିଶ୍ଚିନ୍ତ ଦେଖନ୍ତୁ। 1 ନମ୍ବର, ଯଦି ଆପଣଙ୍କ ପାଖରେ ପଇସା ବଞ୍ଚୁନାହିଁ, ତେବେ ପକେଟରେ ବା ପଇସା ରଖିବା ଜାଗାରେ ବେଲପତ୍ର, ତା ସହିତ ଗୋଟିଏ କଉଡ଼ି ରଖନ୍ତୁ। 2 ନମ୍ବର, ଯଦି ଆପଣ ବାରମ୍ବାର ଦୁର୍ଘଟଣାରେ ସମ୍ମୁଖୀନ ହେଉଛନ୍ତି, ତାହେଲେ ଘରୁ ବାହାରକୁ ଯିବାବେଳେ ଆପଣ ଧୂବ ଓ ବେଲପତ୍ର ସାଙ୍ଗରେ ନେଇକି ଯାଆନ୍ତୁ। 3 ନମ୍ବର, ଘରରୁ ବାହାରକୁ ଗଲାବେଳେ ଠାକୁରଙ୍କୁ ମୁଣ୍ଡିଆ ମାରି ମୁଣ୍ଡରେ ଟିକେ ଚନ୍ଦନ ଲଗେଇ ଯାଆନ୍ତୁ, ଯେକୌଣସି କାର୍ଯ୍ୟ ସଫଳତା ହେବ। 4 ନମ୍ବର, ଆପଣଙ୍କ ଘରରେ ଝାଡ଼ୁକୁ ସବୁବେଳେ ଶୁଆଇ ରଖନ୍ତୁ ଏବଂ ଲୁଚେଇ ରଖନ୍ତୁ, ଏହାଦ୍ୱାରା ଅମଙ୍ଗଳ ଅଟେ। 5 ନମ୍ବର, ସକାଳୁ ନିଦରୁ ଉଠି ପ୍ରଥମେ ମୋବାଇଲକୁ ନ ଦେଖି ସୂର୍ଯ୍ୟଙ୍କୁ ଦେଖି ନମସ୍କାର କରିବା ଫଳରେ ଶୁଭମୟ ହୋଇଥାଏ। 6 ନମ୍ବର, ସନ୍ଧ୍ୟା କିମ୍ବା ସକାଳେ ଘରର ବା ଦୋକାନରେ ଲାଇଟ୍ ଜଳେଇ ସାରି ଭଗବାନଙ୍କ ନାମ ନେଇ ତିନିଥର ପ୍ରଣାମ କରନ୍ତୁ, ଶୁଭ ଘଟଣା ଘଟିପାରେ। 7 ନମ୍ବର, ମାଛ ଜାର୍ ବା ଆକ୍ୱାରିୟମରେ ସୁନେଲି ମାଛ ରଖନ୍ତୁ, ଶୁଭ ହୋଇଥାଏ, କିନ୍ତୁ ଏହାକୁ ରୋଷେଇ କିମ୍ବା ବେଡରୁମରେ ରଖନ୍ତୁ ନାହିଁ। 8 ନମ୍ବର, ଶୋଇବା ବେଳେ ଉତ୍ତର ଦିଗକୁ ମୁଣ୍ଡ କରି ଶୋଇବେ ନାହିଁ, ଏହା ବହୁତ ଖରାପ ଅଟେ। ସବୁବେଳେ ପୂର୍ବ କିମ୍ବା ଦକ୍ଷିଣ ଦିଗ ଆଡ଼କୁ ମୁଣ୍ଡ କରି ଶୋଇବା ଉଚିତ। 9 ନମ୍ବର, କାହାକୁ କେବେ ଛୁରୀ, କଣ୍ଟା, କଇଁଚି ଉପହାର ଦେବେ ନାହିଁ। ଏଗୁଡ଼ିକ ସବୁ ବିଷ ପରି ଉପହାର ହୋଇଥାଏ, ଫଳରେ ଜୀବନ ଉପରେ ବିପଦ ଥାଏ। 10 ନମ୍ବର, ଅନ୍ଧାର କୋଠରୀ ଭିତରେ ଏକୁଟିଆ ବସନ୍ତୁ ନାହିଁ କିମ୍ବା ଭୋଜନ କରନ୍ତୁ ନାହିଁ, ଆପଣଙ୍କ ପାଇଁ ବିପଦ ହୋଇପାରେ।